Hello guys, good morning. ଏବେ ଟାଇମ୍ ହେଇଯାଇଛି 9:35। ମୋତେ ଆଜି କଲେଜ ଯିବାର ଅଛି। 2 ମାସ ପରେ, ରଜ ଛୁଟି ପରେ ଆଜି ମୋର କଲେଜ ଖୋଲିଛି, ତ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି କଲେଜ ଯିବା ପାଇଁ। ଦେଖନ୍ତୁ, ମୁଁ କେତେ ଖୁସି ଅଛି। ଆଜି ସକାଳୁ କଲେଜ ଖୋଲିବା ଖୁସିରେ ମୁଁ ସକାଳୁ ବେସନ, ହଳଦୀ ଆଉ ଦହିରେ ଗୋଟେ ଫେସ୍ ପ୍ୟାକ୍ କରି ମୁହଁରେ ଲଗେଇଥିଲି। ତାପରେ ଗୋଟେ ଶ୍ୟାମ୍ପୋ ବାଲା ଗାଧୋଇ ଆସି ପୁରା ରେଡ଼ି ହେଇଥିଲି କଲେଜ ଯିବା ପାଇଁ। ମୋର ଖୁସି ତ କହିଲେ ନ ସରେ, କାରଣ ଏତେ ଦିନ ପରେ ଆଜି ସାଙ୍ଗମାନଙ୍କ ସହିତ ଦେଖା ହେବ, କେତେ ଯେ ମଜା ମସ୍ତି ହେବ। ବହୁତ ମିସ୍ କରିଥିଲି ସେମାନଙ୍କୁ। ଏବେ ମୁଁ ମୋର ଓନି ବାନ୍ଧିକି କଲେଜ ଯିବା ପାଇଁ ପୁରା ରେଡ଼ି ହେଇଯାଉଛି। ତାପରେ ଆଜି ମୋର ମୁଣ୍ଡ ଧୋଇଥିଲି ନା, ତ ମୁଣ୍ଡ ବି ଶୁଖିନି, ତାକୁ ଟିକେ ଫ୍ୟାନ୍ରେ ଭଲସେ ଶୁଖେଇ ଦେବା। ତ ବହୁତ ଜୋର ଗରମ ହେଉଛି ନା, ଚୁଟି ଛାଡ଼ିକି ତ ଯାଇ ବି ହେବନି, କ'ଣ କରିବା? ଦେଖନ୍ତୁ, ମୁଁ ଖୁସି କେତେ ହେଉଛି, ଆଇନା ଆଗରେ କେତେ ଷ୍ଟାଇଲ୍। ଯେହେତୁ କଲେଜ ଖୋଲିଛି, ଷ୍ଟାଇଲ୍ ମାରି ଯିବା ଉଚିତ ନା ନାହିଁ? ତ ଚାଲନ୍ତୁ, ସଜ ହେଇଯିବା, ମେକଅପ୍ ନେବା। ଆରେ, ମେକଅପ୍ କ'ଣ, କଲେଜକୁ କ'ଣ ମେକଅପ୍ ନେଇ ଯାଏ? ମୁଁ କଲେଜକୁ ମେକଅପ୍ ନେଇକି ଯାଏନି। ବାସ୍, ନର୍ମାଲି ରୋଜ୍ ୱାଟର୍ ଟିକେ ମୁହଁରେ ଲଗାଏ ଆଉ ହ୍ୱାଇଟ୍ ଟୋନ୍ ପାଉଡ଼ର୍ ହିଁ ୟୁଜ୍ କରେ। କଲେଜକୁ ତ ପାଠ ପଢ଼ିବା ପାଇଁ ଯାଉଛି ନା, ଏତେ ସଜବାଜ ହେଇଯିବା କ'ଣ ଦରକାର? ଏବେ ଫ୍ୟାନ୍ ଆଗରେ ଟିକେ ଶୁଖେଇଦେବା। ଗୋଲାପ ଜଳରେ ଶୁଖିଗଲେ ସିନା ପାଉଡ଼ରଟା ତାପରେ ଲଗେଇବା। ଆପଣ ଜାଣିଥିବେ ନା, ମୁଁ ଜାଣିନି, ବଟ୍ ପାନିଆରେ ମୁଣ୍ଡଟା ଭଲସେ କୁଣ୍ଡେଇ ଦେଲେ ଚୁଟିଟା ଜଲ୍ଦି ଶୁଖିଯାଏ। ତ ମୁଁ ଫାର୍ଷ୍ଟ ତାକୁ ଚୁଟିଟାକୁ କୁଣ୍ଡେଇ ଦେଇ, ଫ୍ୟାନ୍ ଲାଗିଛି ତ ତା ଭିତରେ ମୁଁ ମୋର ସଜ ହେଇଯିବି। ତାପରେ ମୋତେ ଜଲ୍ଦି କଲେଜ ଯିବାର ଅଛି ନା, ତ ଜଲ୍ଦି ଜଲ୍ଦି କାମ ସାରିବାର ବି ଅଛି। ଖାଲି କ'ଣ ରୋଜ୍ ୱାଟର୍ ଆଉ ପାଉଡ଼ର ଲଗେଇଦେଲେ ମେକଅପ୍ଟା ହେଇଯିବ? ମେକଅପ୍ଟା ଅଧା ଅଧା ଲାଗିବନି ଲିପଷ୍ଟିକ୍ ଆଉ କାଜଲ ବିନା। ତ ମୁଁ ଏଠି ଅଳ୍ପ କାଜଲ ଲଗେଇକି ସ୍ଲାଇଟ୍ ଲିପଷ୍ଟିକ୍ ଲଗେଇଛି। ଯେହେତୁ ମୋତେ ଡିପ୍ ଲିପଷ୍ଟିକ୍ ଏତେ ପସନ୍ଦ ନୁହଁ କଲେଜକୁ ଲଗେଇ ଯିବା ପାଇଁ, ତ ମୁଁ ଲାଇଟ୍ଟା ହିଁ ଲାଇଟ୍ କରିକି ଲଗେଇଛି ଲିପଷ୍ଟିକ୍। ଆଉ ବିନ୍ଦି ତ ହେଉଛି ସୌନ୍ଦର୍ଯ୍ୟର ମୂଳ ମନ୍ତ୍ର, ତ ବିନ୍ଦିଟା ଲଗେଇବାକୁ ତ ପଡ଼ିବ। ଆରେ ଆରେ, ଗରମ ଦିନେ ଆଉ ପରଫ୍ୟୁମ୍ ନ ପକେଇଲେ ହେବ? ସେଇଟା କେବେ ହେଇପାରିବ? ପରଫ୍ୟୁମ୍ ବିନା ତ ମୋର ସକାଳ ଅଧୁରା। ସବୁବେଳେ ମୋର ପରଫ୍ୟୁମ୍ ଦରକାର। ଗୋଟେ ବୋତଲକୁ 2-4 ଦିନରେ ସରେଇଦେବି। ତ ଏବେ ବହୁତ ଗରମ, ସେଥିପାଇଁ ମୁଁ ଚୁଟିକି ଟେକି ଟେକି ବାନ୍ଧି ଦେଇଛି। ତ ଗରମ ହେବ, ଚୁଟି ଷ୍ଟାଇଲ୍ ମାରି ଛାଡ଼ିଗଲେ କ'ଣ ହେବ? ତ କଲେଜରେ ପହଞ୍ଚୁ ପହଞ୍ଚୁ ମୋର ହାଲତ ପୁରା ଖରାପ ହେଇଯାଇଥିବ। ତ ଏବେ ମୁଁ ଚୁଟି ବାନ୍ଧିଦେଲି, ଦେଖିଦିଅନ୍ତୁ। ମୁଁ ଏଇ ରେଡ଼ି ହେଲା ଭିତରେ ମୋ ସାଙ୍ଗମାନଙ୍କର ବହୁତ ଥର କଲ୍ ଆସିଗଲା। ଆରେ, ସେମାନେ କେମିତି ଜାଣିବେ? କଲେଜଟା ଖୋଲୁଛି ମାନେ ଟିକେ ତ ଷ୍ଟାଇଲ୍ କରି ଯିବାର ଅଛି ନା, ତ ସୁନ୍ଦରୀ ଦେଖାଯିବ ନହେଲେ କେମିତି? ବାସ୍, ଏବେ ମୁଁ ପୁରା ହେଇଗଲି ରେଡ଼ି। ଆରେ ରେ, ରେଡ଼ି କ'ଣ? ଖରାରେ ଷ୍ଟଲ୍ ବିନା ତ ରେଡ଼ି ଅଧା। ଯେତେ ମେକଅପ୍ ନେଇଛି ତ ଘରୁ ବାହାରିବି ତ ସବୁ ପଳେଇଯିବ। ତ ମୁଁ ଆଗେ ଯାଏ ଷ୍ଟଲ୍କୁ ଆଣେ ଆଉ ଷ୍ଟଲ୍କୁ ମୁହଁରେ ଭଲସେ ଭିଡ଼ି ଦିଏ। ମୋତେ ଆରେ ଖରାରେ ଆରେ, ରଖିବା ଷ୍ଟଲ୍ ଅଛି ନା, ବାନ୍ଧୁ ବାନ୍ଧୁ ମୁଁ ଏଠି ତ ପୁରା ନହେଲେ ଭୂତ ତ ସବୁ ହେଇଗଲି। ଯିବ ଭାଇ। ଟାଇମ୍ଟା ବି ତୁମେ ଯେତେବେଳେ ତରତର ହେଉଥିବ, ସେତେବେଳେ ସବୁ ବିଗାଡ଼ି ହେଇଯାଉଥିବ। କିଛି ନାହିଁ, ଟାଇମ୍ ପଛେ ଯାଉ, ଭଲସେ ବାନ୍ଧିକି ଯିବାର ଅଛି। ମୁଁ ରେଡ଼ି ହେଲା ଭିତରେ ଆସି ଆମ ଘରେ ପହଞ୍ଚି ଯାଇଛି ମୋର ପ୍ରିୟ ସାଙ୍ଗ, ଯିଏକି ମୋତେ ନ ନେଇ କଲେଜ ଯାଏ। ଆମେ 2 ଜଣ ସାଙ୍ଗ ହେଇକି ସବୁଦିନ କଲେଜ ଯାଉ। ତ ସେ ସାଇକେଲ ନେଇକି ଆମ ଘରକୁ ସବୁଦିନ ଆସେ, ମୁଁ ତା ସାଇକେଲରେ ବସିକି କଲେଜ ଯାଏ। ଏବେ ଦେଖନ୍ତୁ, ସେ ମୋତେ ବସେଇକି ସାଇକେଲ ନେଇ ଚଲେଇକି ସାଇକେଲ ନେଇ ଯାଉଛି କଲେଜ। ଟାଟା, ଦେଖା ହେବ କଲେଜରେ। ଫୋ, କି ଖରା! ଫାଇନାଲି ଆମେ ଆସି ପହଞ୍ଚିଗଲୁ କଲେଜରେ। ଖରାରୁ ଟିକେ ତ୍ରାହି ମିଳିଲା। ଦେଖନ୍ତୁ, ଆମେ ଚାଲିଲୁ ଏବେ କଲେଜ। ଏଇଟା ହେଉଛି ଆମର ସୁନ୍ଦର କଲେଜ ଆଉ ଏଇଟା ହେଉଛି କ୍ୟାଣ୍ଟିନ୍ ଆଉ ଏଇଟା ହେଉଛି କଲେଜ ପାର୍କ। ଏବେ ଏଣ୍ଟ୍ରି କରିବା କଲେଜ ଭିତରକୁ। କଲେଜ ଏଣ୍ଟ୍ରି କରିବା ପୂର୍ବରୁ ଆମର ଫାଷ୍ଟ ଆସିବେ ଶ୍ରୀ ଗଣପତି ବାବା, ଯାହାକୁ ଆମେ ପ୍ରଣାମ କରି ବାହାରିଲୁ କ୍ଲାସ୍ ଆଡ଼କୁ। ଏତେ ବାଟ ସାଇକେଲ ଚଲେଇ ଆସ, ପୁଣି ଏବେ ସିଢ଼ି ଉପରେ ଚଢ଼ି ଉପରକୁ ଯାଅ କ୍ଲାସ୍ କରିବା ପାଇଁ। ହଁ, ଆମେ ଏବେ ଆସି ଉପରେ ପହଞ୍ଚିଗଲୁ। ଉପରେ ଆମର ଆମ କ୍ଲାସ୍ ଗୁଡ଼ା ସବୁ ଉପରେ, ତ ଆମ କ୍ଲାସ୍ ସବୁ ଉପରେ ହୁଏ। କିନ୍ତୁ ଆଜି ଆମର କ୍ଲାସ୍ ହେବ ନାହିଁ। ଆଜି ହେଉଛି 21 ଜୁନ୍, ମାନେ ୟୋଗା ଡେ। ତ ଆମର ଆଜି କଲେଜରେ ୟୋଗା ଡେ ସେଲିବ୍ରେଟ୍ ହେବ। ସେଥିପାଇଁ ଆମକୁ ଆଜି ଜଲ୍ଦି ଜଲ୍ଦି ଆସିବାର ଅଛି, ସବୁ ପ୍ରାଣାୟାମ କରିବାର ଅଛି, ସବୁ ୟୋଗା କରିବାର ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଛୁଟି ଭିତରେ ଗଛ ଗୁଡ଼ା କେତେ ବଡ଼ ବଡ଼ ହେଇଯାଇଛି। ପୁରା ସୁନସାନ ଲାଗୁଛି, କେହି ପିଲା ଆସିନାହାନ୍ତି। ଯେହେତୁ ଆମେ ଫାଷ୍ଟ ପଳେଇ ଆସିଛୁ, ତ ଟିକେ ଫ୍ରି ଅଛନ୍ତି ସମସ୍ତେ, ନହେଲେ ବହୁତ ପିଲା ଆସନ୍ତି, ଗହଳି ବହୁତ ହୁଏ। ଆମେ ଦୁଇ ସାଙ୍ଗ ବାହାରିଲୁ ଯେଉଁ ହଲ୍ରେ ଆମର ୟୋଗାଟା ପାଇଁ ମିଟିଂ ହେବ ଆଉ ପ୍ରାଣାୟାମ ୟୋଗା ସବୁ ହେବ, ସେଇ କ୍ଲାସ୍କୁ ଚାଲିଲୁ। କିଛି ସମୟ ପରେ ଆମର ଏହା ଷ୍ଟାର୍ଟ ହେଇଯିବ। ଏବେ ଆମେ ସବୁ ଆସି ବସିଯାଇଛୁ ୟୋଗା କରିବା ପାଇଁ ଆଉ ଏନ୍ ଏସ୍ ଏସ୍ କ୍ୟାମ୍ପ ଆଉ ରେଡ଼୍ କ୍ରସ୍ର କ୍ୟାପ୍ ପିନ୍ଧିକି। ଏଠି ଆମର ସମସ୍ତେ ମ୍ୟାଡ଼ାମ୍ ମାନେ ଆଉ ଆମେ ସମସ୍ତେ ଷ୍ଟୁଡେଣ୍ଟ ମାନେ ୟୋଗାଟା ପାଇଁ ବସିଛୁ। ମ୍ୟାଡ଼ାମ୍ ଆମର ମ୍ୟାଡ଼ାମ୍ ସ୍ପିଚ୍ ଆମକୁ ୟୋଗା ଦେଉଛନ୍ତି। ବିଷୟରେ ବହୁତ ହି ଭଲ ଭଲ କଥା କହିଲେ, ଯେଉଁଟା ଆମେ ଆଗରୁ ବି ଜାଣିନଥିଲୁ। ବହୁତ ସାରା ପ୍ରାଣାୟାମ କଲୁ। ସେଗୁଡ଼ା ତ ମୁଁ ସୁଟ୍ କରିପାରିନି, ଯେହେତୁ ଆମେ ୟୋଗା କରୁଥିଲୁ। ତ ଏବେ ଆମର ସାର୍ଟିଫିକେଟ୍ ମିଳିବ ଯେଉଁମାନେ ୟୋଗା ଡେରେ ପାର୍ଟିସିପେଟ୍ କରିଛନ୍ତି ବା ୟୋଗା ଡେରେ ଆଜି କଲେଜ ଆସିଛନ୍ତି। ତ ସେଥିପାଇଁ ଆମକୁ ସମସ୍ତଙ୍କୁ ଜଣ ଜଣ କରି ନାଁ ଡାକିଲେ ଆଉ ଆମେ ସମସ୍ତେ ଜଣ ଜଣ ଯାଇକି ଆମ ୟୋଗାଟା ସାର୍ଟିଫିକେଟ୍ ନେଇକି ଆସିଲୁ। ସତରେ ଯୋଗ କଲେ ବହୁତ ମନର ସ୍ଥିରତା ଆସିଥାଏ ଆଉ ଆମକୁ ବହୁତ ଫୁର୍ତ୍ତି ମଧ୍ୟ ଲାଗିଥାଏ, ଯେଉଁଟାକି ଆମେ ଆଜି ଅନୁଭବ କଲୁ। ଏଇଟା ହେଲା ମୋର ସାର୍ଟିଫିକେଟ୍ ଯୋଗ ଡେର। ତ ଏବେ ଆମେ ସାଙ୍ଗମାନେ ଟିକେ ବସି ଖଟି ମଜାମସ୍ତି କରୁଛୁ। ତ ଆମର 2 ମାସ ପରେ ଦେଖା ହୋଇଛି। ବହୁତ ସାରା ଫଟୋ ଉଠେଇଲୁ, ଭିଡ଼ିଓ ମଧ୍ୟ କଲୁ। Thank you for watching my channel. Like, share and subscribe my channel. Thank you all of you.